ମାଙ୍କ ବିସର୍ଜନ ସମୟରେ ଅଲୌକିକ ଘଟଣାଟେ ଘଟିଛି। ଆପଣ ଉପରେ ଚାଲୁଥିବା ଭିଡ଼ିଓକୁ ଧ୍ୟାନର ସହ ଲକ୍ଷ୍ୟ କରନ୍ତୁ। ପାପିଟେ ହୋଇଥିଲେ ଅଣଦେଖା କରି ଚାଲିଯିବେ। ଆଜ୍ଞା, ମା କେମିତି ନିଜ ଇଚ୍ଛାରେ ବିସର୍ଜନ ନେଉଛନ୍ତି, ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ। ଆପଣ ଯଦି ଟିକେ ବି ହିନ୍ଦୁ ଧର୍ମ ଆଉ ଆମ ମାଙ୍କୁ ବିଶ୍ୱାସ କରୁଥିବେ, ଏ ଭିଡ଼ିଓକୁ ଓଡ଼ିଶାର ସବୁଆଡ଼େ ସେୟାର କରନ୍ତୁ। କିଛି ଅଧର୍ମୀ ପାପି ଏ ଭିଡ଼ିଓକୁ ଦେଖି ତାଙ୍କ ପାଟି ଚୁପ୍ ହୋଇଯିବା ନିହାତି ଦରକାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଆପଣ ଦେଖନ୍ତୁ, ମା ନିଜେ ନିଜେ ପାଣି ଭିତରେ ବୁଲି ଯାଉଛନ୍ତି। ଯେମିତି ଲାଗୁଛି ମା ସାରା ବ୍ରହ୍ମାଣ୍ଡକୁ ଘୁରିକି ଥରେ ଦେଖି ନେଉଛନ୍ତି ଆଉ ତାଙ୍କ ସନ୍ତାନମାନଙ୍କୁ ଆଶୀର୍ବାଦ ଦେଇ ନିଜ ଇଚ୍ଛାରେ ଭାସି ଭାସି ବିସର୍ଜନ ନେଇ ଯାଉଛନ୍ତି। ଆଗରୁ ଆପଣମାନେ ଦେଖିଥିବେ, କିଛି ଅଧର୍ମୀ ଆଉ ଆମ ହିନ୍ଦୁ ଦେବାଦେବୀଙ୍କୁ ନେଇ ନାଳ ନର୍ଦ୍ଦମାରେ ବେସଂସ୍କାରୀ ଭାବେ ଫିଙ୍ଗି ଦେଇ ଆସୁଥିଲେ। ସେମାନଙ୍କର ଦେବାଦେବୀଙ୍କ ଉପରେ ଯେତିକି ଭକ୍ତି ନଥାଏ, ତାର 100 ଗୁଣା ଲୋକଙ୍କୁ ଦେଖେଇ ହୁଅନ୍ତି। ଯେମିତି ଡିଜେ ଠାରୁ ନେଇ ଅଶ୍ଳୀଳ ନୃତ୍ୟ, ଯେଉଁ ଗରିବମାନଙ୍କ ପାଖରୁ ଜୋର କରି ଚାନ୍ଦା ନେଇ ନିଜେ ମଦ ମାଂସ କରି ଖାଇବାରେ ସେମାନେ ଖୁସି ଥାଆନ୍ତି ଆଉ ସେଇ ମଦ ନିଶାରେ ଆମ ଭଗବାନଙ୍କୁ ସେ ଭୁଲି ଯାଆନ୍ତି। ଆଉ ଯିଏ ଯେମିତି ପାରିଲା, ସେ ସେମିତି ଦେବାଦେବୀଙ୍କୁ ବିସର୍ଜନ କଲା। ଆଜ୍ଞା, କ'ଣ ଠିକ୍ କହିଲି ନା? କମେଣ୍ଟରେ ଜଣେଇବେ। କିନ୍ତୁ ଥରେ ଦେଖନ୍ତୁ ଉପରେ ଥିବା ଭିଡ଼ିଓକୁ, ଭାଇମାନେ ମାଙ୍କୁ କେତେ ସମ୍ମାନର ସହ ବିସର୍ଜନ କରୁଛନ୍ତି। ସେଥିପାଇଁ ତ ମା ଖୁସିରେ ସେ ପାଣି ଭିତରେ ନାଚି ଯାଉଛନ୍ତି। ଥରୁଟେ କମେଣ୍ଟରେ ଜୟ ମା ଲେଖନ୍ତୁ। ସମସ୍ତଙ୍କୁ ସେୟାର କରନ୍ତୁ। ଯେମିତି ଓଡ଼ିଶାର ଘରେ ଘରେ ମାଙ୍କ ଭିଡ଼ିଓ ପହଞ୍ଚିବା ଦରକାର। କିଛି ପାପି ଦେଖି ସୁଧୁରି ଯିବେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।